ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର କଥା ଦାବି ଶୁଣିନାହାନ୍ତି ଆମେ ସେତେ ଦିନ ପର୍ଯ୍ୟନ୍ତ ଏଠି ବସିବୁ, ଆମ ଲଢ଼େଇ ଆମେ ଜାରି ରଖିବୁ। କାରଣ ସରକାର ଆମ ଦୋଷଟାକୁ ଦେଖେଇ ଦେଉଛନ୍ତି, କହିବି ନା ଆମେ 3 ମାସ ଦେଖି ସାଇନ୍ କରିଥିଲୁ। ସରକାର ନିଜେ କହିପାରିବେ କି ଆଜି ଯାଏଁ କେଉଁ ଜବ୍ଟା ବାହାରିଛି, କେଉଁ ପୋଷ୍ଟ ବାହାରିଛି, ଯେ ଯେଉଁଠିକି କଣ୍ଟ୍ରାକ୍ଟ ମାନେ ସ୍ଥାୟୀ ନିଯୁକ୍ତି ବାହାରିଛି, ଡାଇରେକ୍ଟ ସ୍ଥାୟୀ ନିଯୁକ୍ତି ବାହାରିଛି। ପାରାମେଡ଼ିକାଲ ଦେଖନ୍ତୁ, ତୁମେ ଏସ୍ଏସ୍ ଟିଚର୍ ଦେଖନ୍ତୁ, ସବୁ 2 ମାସିଆ 4 ମାସିଆ 6 ମାସିଆ ଏକ୍ସଟେନ୍ସନ୍ ହେଇ ହେଇ ସେମାନେ ରେଗୁଲାର ହେଇଛନ୍ତି। ଆମେ କ'ଣ, କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ତ ନିଜେ କହୁଛନ୍ତି ନା, ପର୍ଯ୍ୟାୟକ୍ରମେ 1000 2000 3000 ଏଭଳି ନର୍ସଙ୍କ ପାଇଁ ପୋଷ୍ଟିଂ ବାହାରୁଛି। ସ୍ୱାସ୍ଥ୍ୟମନ୍ତ୍ରୀ ପର୍ଯ୍ୟାୟକ୍ରମେ ବାହାରିବେ, ଆଜି କେତେ ବର୍ଷର ଜବ୍ ବାହାର କରିନାହାନ୍ତି, ଏଏନ୍ଏମ୍ ଟ୍ରେନିଂ ସେଣ୍ଟର ପ୍ରତି ବର୍ଷ ପାସ୍ ଆଉଟ୍ ହେଉଛନ୍ତି, ପଇସା ନେବା ପାଇଁ ଟ୍ରେନିଂ ପଇସା ବାନ୍ଧିକି ନେବା ପାଇଁ ପକେଟ୍ ଭର୍ତ୍ତି କରିପାରିବେ, ବର୍ଷ ବର୍ଷ କାହିଁ ପୋଷ୍ଟ ବାହାର କରିପାରିନାହାନ୍ତି। ନବଦା ସାର୍ କହିପାରିବି, ଆନ୍ସର୍ ଦେଇପାରିବି ଆମ କ୍ୱେଶ୍ଚିନ୍ର, ଆମେ ଯେଉଁ ପାଠ ପଢ଼ି ଯେଉଁ ବେକାର ହେଇକି ବସିଛୁ 6 ବର୍ଷର, ଆମେ କ'ଣ ଏଠି ଆମର ହକ୍ ନାହିଁ ଆମ ଚାକିରି କରିବାର? ଆମର ହକ୍ ସେ କାହିଁ ଛଡ଼େଇ ନେଇଛନ୍ତି? ଯଦି ସେ ଆମ ହକ୍ ପ୍ରତି ବର୍ଷ ଆମକୁ ଦେଇଦେଇଥାନ୍ତେ, ଆମେ ଆଜି ରାଜରାସ୍ତାରେ ଶୋଇନଥାନ୍ତେ। ଆମକୁ ବି ଖୁସି ଲାଗୁନି ଆମ ଛୁଆପିଲା ଛାଡ଼ିକି ଆସି ରାଜରାସ୍ତାରେ ଶୋଇବା ପାଇଁ, କ'ଣ ପାଇଁ ସେ ବର୍ଷ ବର୍ଷ ପୋଷ୍ଟିଂ ବାହାର କରୁନାହାନ୍ତି? ଯଦି ବର୍ଷ ବର୍ଷ ସେ ଟ୍ରେନିଂ ଦେଇପାରୁଛନ୍ତି ପିଲାମାନଙ୍କୁ, ବର୍ଷ ବର୍ଷ କାହିଁ ପୋଷ୍ଟିଂ ଦେଇପାରୁନାହାନ୍ତି? ଆଉ ଏବେ ଯେତେବେଳେ କରୋନା ସମୟରେ ସେ ପୋଷ୍ଟିଂ ବାହାର କଲେ, ମହାମାରୀ ସମୟରେ ଆମର ପିଲା ଖୁସିରେ ଯାଇଛନ୍ତି ସେବା ଦେବା ପାଇଁ, 3 ମାସ ପାଇଁ ପୋଷ୍ଟିଂ ବାହାରିଥିଲା, କାହିଁକି ନା ପିଲା ପକେଇଛନ୍ତି ନା, ସେମାନେ ଅସହାୟ, ପାଠ ପଢ଼ି ଘରେ ବେକାର ହେଇ ବସୁଛନ୍ତି, ଶାଶୁ ଶ୍ୱଶୁର ନିନ୍ଦା ଶୁଣୁଛନ୍ତି, କିଏ ବାପା ମାଆ ଗାଳି ଶୁଣୁଛନ୍ତି, ଏତେ ପାଠ ପଢ଼ିକି ତତେ ବେକାର କରିକି ବସିଲୁ ବୋଲିକିନା। କ'ଣ ସରକାର ସେଥିପାଇଁ ଦାୟୀ ନୁହଁ? ନାରୀମାନେ ପାଠ ପଢ଼ବେ, ସ୍କୁଲ କଲେଜ ସବୁ ବନ୍ଦ କରାଯାଉ, ଯଦି ସେ ଚାକିରି ଦେଇପାରିବେନି ପାଠ କାହିଁ, ସ୍କୁଲ କଲେଜ ନର୍ସିଂ ଟ୍ରେନିଂ ସେଣ୍ଟର ଆଇଡିଆ ସବୁ ଖୋଲିକି ମେଲେଇ ପକେଇ ଦେଇଛନ୍ତି। 6ଟା 16ଟା ପୋଷ୍ଟ ବାହାର କରିବେ, ଲକ୍ଷ ଲକ୍ଷ ପିଲା ପୋଷ୍ଟ ଆପ୍ଲାଏ କରିବେ, ସେ ପଇସା କୁଆଡ଼େ ଯାଉଛି? ଯେଉଁ ଇଣ୍ଟରନେଟ୍ରେ 100 ଟଙ୍କା ଦେଇକି ଆମେ ଯେଉଁ ପକଉଛୁ, ସେଇ ପଇସା ତ ସରକାର ପାଖକୁ ଯାଉଛି ନା। ଏବେ କହିଲେ କୋଭିଡ୍, ଏବେ କ'ଣ କହିଲେ, ବାହାନା ଦେଖିଲେ ସରକାର ଆମ କ'ଣ, ଆମ ଫଣ୍ଡରେ ପଇସା ନାହିଁ। ଯେତେବେଳେ ସରକାର 7000 ପୋଷ୍ଟ ବାହାର କରିଥିଲେ, ତାଙ୍କର ଫଣ୍ଡ କାଲକୁଲେସନ୍ କରିନଥିଲେ ନା? ତାଙ୍କ କାଲକୁଲେସନ୍ ନିଶ୍ଚିତ ଭାବରେ ଆମେ ଆଶା କରିବୁ କି ଆମ ଦାବି ସରକାର ଆମକୁ ଫେରେଇ ଦିଅନ୍ତୁ, ଆମ ହକ୍ ସରକାର ଆମକୁ ଫେରେଇ ଦିଅନ୍ତୁ। ଯେହେତୁ ଆମେ ପାଠ ପଢ଼ିଛୁ, ୱି ଆର୍ ଏ ଟେକ୍ନିକାଲ ପର୍ସନ୍, ଆମ ପାଖରେ ଯୋଗ୍ୟତା ଅଛି, ଆମେ ସରକାରଙ୍କଠୁ ଫିସ୍ ବାନ୍ଧିକି କିଏ ଋଣ କରିକି କିଏ ଜମି ବିକିକି କେଉଁ ଗରିବ ଘରର ବାପା ମାଆ ଆମକୁ ପାଠ ପଢ଼େଇଛନ୍ତି, ଆମେ ଘରକୁ କିଛି ଗୋଟେ ଆର୍ଥିକ ସହାୟତା କରିବା ପାଇଁ ବି ପାଠ ପଢ଼ିଛୁ। ଯଦି ସରକାରଙ୍କର ବହୁତ ଗୁଡ଼ାଏ ସ୍ୱାସ୍ଥ୍ୟ ଅବସ୍ଥାରେ ଆମର ତ ବହୁତ ଏମିତି ଉନ୍ନତି ହେଇନି ନା, ଆମ ଓଡ଼ିଶାରେ ବହୁତ ଗୁଡ଼ାଏ ସ୍ୱାସ୍ଥ୍ୟକର୍ମୀ ପଦବୀ ଖାଲି ରହିଛି, ଯଦି ସେଇ ପଦବୀ ଯାକରେ ଆମକୁ ନିୟୋଜିତ କରିବାରେ ସରକାରଙ୍କର ଅସୁବିଧା କ'ଣ ହେଉଛି? ବହୁତ କମ୍ ପୋଷ୍ଟ ଅଛି, ସରକାରଙ୍କର ଯେତିକି ପଦବୀ ଖାଲି ଅଛି ଆମେ ବହୁତ କମ୍ ପିଲା ଅଛୁ। ସେ ଯଦି ଚାହିଁବେ ଗୋଟେ ଅଧଘଣ୍ଟାରେ ବଜେଟ୍ ପାସ୍ କରିକି ଆମମାନଙ୍କୁ ରଖିଦେଇପାରିବେ,